ଆରେ, ତୁ ମୋ ସାଙ୍ଗ ବୀଣାର ଝିଅ ନା? ହଁ, ଆଣ୍ଟି, ନମସ୍କାର। ହଉ, ହେଲା ହେଲା। ଆଉ ତୋ ମା କେମିତି ଅଛି? ହଁ, ଭଲରେ ଥିବ। ଭଲରେ ଥିବ ମାନେ? ଆକ୍ଚୁଆଲି ଆଣ୍ଟି, ଭାଇର ମୋର ମାକୁ ନେଇକି ବୃଦ୍ଧାଶ୍ରମରେ ଛାଡି ଦେଇ ଆସିଛୁ। ବୃଦ୍ଧାଶ୍ରମ? ହେଲେ କାହିଁକି? କାହିଁକି କଣ, ବୟସ ଗଡିଲେ ତ ଲୋକ ବୃଦ୍ଧାଶ୍ରମରେ ରୁହନ୍ତି। ମୋ ମା ବି ତ ମୋ ଜେଜେବାପା ଜେଜେମାଙ୍କୁ ନେଇକି ବୃଦ୍ଧାଶ୍ରମରେ ରଖିଥିଲା। ଆଣ୍ଟି, ତମେ ବୃଦ୍ଧାଶ୍ରମ ଯାଇନ କି? ନାଇଁ ନାଇଁ, ମୋ ପୁଅ ବୋହୂ ନାତି ନାତୁଣୀଙ୍କ ସାଙ୍ଗରେ ବହୁତ ଖୁସିରେ ଅଛି। ହେଲେ ତୁ ରେଡି ହେଇଯା, ବୟସ ଗଡିଲେ ତୁ ବି ବୃଦ୍ଧାଶ୍ରମ ଯିବୁ। ନାଇଁ ଆଣ୍ଟି, ମୁଁ କାହିଁକି ବୃଦ୍ଧାଶ୍ରମ ଯିବି? କର୍ମର ଫଳ ଭୋଗିବାକୁ। ତୋ ମା ଯେମିତି ତା ଶାଶୁ ଶ୍ୱଶୁରକୁ ନେଇ ବୃଦ୍ଧାଶ୍ରମରେ ରଖିଥିଲା ବୋଲି ସେ ସେଠାକୁ ଗଲା, ହେଲେ ତୋ ପିଲାମାନେ ବି ସେଇଆ ଶିଖିଲେ ସେମାନେ ବି ସେମିତି କରିବେ। ଆଲୋ ମା, ବୃଦ୍ଧାଶ୍ରମରେ କେହି ଖୁସିରେ ନଥାନ୍ତି। ବୟସ ଗଡିଲେ ସମସ୍ତେ ଚାହାନ୍ତି ନିଜ ଲୋକ ସହିତ ସମୟ ବିତାଇବା। ଆପଣ ଠିକ କହିଛନ୍ତି ଆଣ୍ଟି। ମୋ ମା ଯୋଉ ଭୁଲ କରିଥିଲା, ସେ ଭୁଲ ପୁଣି ମୁଁ କରି ମୋ ପିଲାମାନଙ୍କୁ କେବେ ଖରାପ ଶିକ୍ଷା ଦେବିନି। ଯେଉଁ ହାତ ତୁମକୁ ଚାଲିବା ଶିଖେଇଥିଲା, ସେଇ ହାତକୁ ଏକାକି ଛାଡି ଦିଅନ୍ତୁନି। ନହେଲେ ସମୟ ଦିନେ ତୁମକୁ ମଧ୍ୟ ସେଇ ଏକାକୀପଣର ଅନୁଭବ କରେଇଦବ, କାରଣ କର୍ମ କେବେ ରାସ୍ତା ଭୁଲେ ନାହିଁ। ଭିଡିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ।